ମାଲିକ ଆଉ କ'ଣ ସବୁ ଭଲ ତ? କିଏ ମାଣି ଆଉ ଟିକେ ଘର ଆଡ଼େ ଟିକେ ଆସୁନା। ଖାଲି ଗୁଆ ଘିଅ ଚାଲିଛି ନା ପୁରୀ କ୍ଷୀରି ବି ହଉଛି ବା। ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ରାଉନ୍ ମୁଣ୍ଡେ। ପଛରେ ଠିଆ ହେଇକି ବର୍ତ୍ତମାନ କହୁଥିଲେ ସେଇଟା ଗୋଟେ ଭଙ୍ଗା ଆକୃଷ୍ଟ ଦେଖୁନ। ଆଉ ଆମେ ଯିବା ଏଥର ପିକକ୍ ଆଇଲ୍ୟାଣ୍ଡ, ଯେଉଁଟା ହେଲା ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଆଇଲ୍ୟାଣ୍ଡ, ଆଉ ଯେଉଁଟା ଅଛି ଆସାମର ଗୌହାଟୀ ଠାରେ। ଯଦି କେବେ ଆପଣ ଆସାମ ବୁଲିବାକୁ ଆସୁଛନ୍ତି ତାହେଲେ ଆସାମର ହାଇକୋର୍ଟ ପାଖକୁ ଯାଆନ୍ତୁ। ହାଇକୋର୍ଟରୁ ସାମାନ୍ୟ ଦୂରରେ ଏଇଟା ପଡ଼ିବ। ଆମେ ଆଜି ଅଛୁ ଆସାମରେ, ଆଉ ଆସାମର ଗୋଟେ ବଢ଼ିଆ ଜାଗା ଯେଉଁଟାକି ୱାର୍ଲଡର ସବୁଠାରୁ କ୍ଷୁଦ୍ରତମ ଦ୍ୱୀପ। ଆଉ ଏଇଟା ଅଛି ପୁରା ବ୍ରହ୍ମପୁତ୍ର ରିଭର ପୁରା ମଝିରେ, ଯେଉଁଠି ମହାଦେବ ଶଙ୍କର ବିରାଜିତ ହୋଇଛନ୍ତି। ଆଉ ମନ୍ଦିର ଅଛି ଉମାନନ୍ଦ ଟେମ୍ପୁଲ, ଆଉ ଯାହା ୱାର୍ଲଡ ମ୍ୟାପ୍ରେ ପିକକ୍ ଆଇଲ୍ୟାଣ୍ଡ ନାମରେ ପରିଚିତ, ଆଉ ୱାର୍ଲଡର ସ୍ମଲେଷ୍ଟ ଆଇଲ୍ୟାଣ୍ଡ। ତ ଯିବା ସେଇଥିରେ। ଆଉ ଦେଖନ୍ତୁ ବହୁତ ସାରା କ୍ରୁଜ୍ ଅଛି ବ୍ରହ୍ମପୁତ୍ର ନଦୀ ମଧ୍ୟରେ, ଆଉ କ୍ରୁଜ୍ରେ ସେଠି ମଝିକୁ ଯିବାକୁ ପଡ଼ିବ ଯେଉଁଠି ଅଛି ଉମାନନ୍ଦ ଟେମ୍ପୁଲ। ଆଉ ଧୀରେ ଧୀରେ ଆମେ ଯିବା। ତାହେଲେ ଚାଲନ୍ତୁ ଯିବା, ଗୋଟେ ଘାଟର ଗୋଟେ ରାଉଣ୍ଡ ମାରିବା, ଦେଖିବା କ'ଣ କେମିତି ଏଠି ଟୁରିଷ୍ଟ ମାନେ ଆସିଛନ୍ତି, କ'ଣ କେମିତି ପ୍ରୋଗ୍ରାମ। ଭାଇ ଭାଇ ହାଉଲେ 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 ଖାଲରେ ଗଳି ପଡ଼ିବ ଛୁଆ ତ ଟେକିଦେଲ। ଚାଲ ଚାଲ ଆମେ ଯିବା, ଆମ କ୍ରୁଜ୍ରେ ଚଢ଼ିବା, ଯିବା ଆମେ ସିଆଡ଼େ। ହେଇଲୋ ଏ କି ପରିଶ୍ରମ! ଦି ଦିଟା ଚପଲ ହାତରେ ଉଠିକି ତମେ ଯାଉଛ, ତମ ହାତ ଛିଡ଼ି ପଡ଼ିବ ଦିଦି। ନାଇଁ ମ ଏ ଲୋକ ଚଢ଼ିଲେ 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 କାକା ହବାକୁ ପଡ଼ିବ। କାକା କହିଲା ତାକୁ ଆଗେ ଛାଡ଼, ନହେଲେ ସିଧା ତମ ମୁଣ୍ଡଟାକୁ ମୋଡ଼ିକି ଛତୁ କରିଦେବି, ବୁଝିଲା? କିଛି ସମୟ ପରେ କ୍ରୁଜଟି ଛାଡ଼ିବ, ଆଉ ସବୁ ଫଟୋ ଉଠାରେ ବ୍ୟସ୍ତ। ଖାଲି ତ ସେଲ୍ଫି ମାଡ଼। ନେଇଯା ନେଇଯା। ଓହୋ କି ହସ ତମର! ନାଇଁ ନାଇଁ ଆରେ ଗଳି ପଡ଼ିବ କେତେବେଳେ ପୋଖରୀକୁ। ନାଇଁ ସବୁ ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡି। ତମ ଭାଇ ଅଛି ପରା, ତମକୁ ବୁଡ଼ିବାକୁ ଦବନି। ଫାଇନାଲି କ୍ରୁଜଟି ଷ୍ଟାର୍ଟ ହୋଇଯାଇଛି, ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ। ତ ଦେଖନ୍ତୁ ଏ ଜର୍ଣ୍ଣିର କିଛିଟା ମୁମେଣ୍ଟ ସ୍ଲୋ ମୋସନରେ। फाइनाली आम उमानंद टेम्पल आसी पहुँचु। देखा सीढ़ी चढ़ा फाटी मोरे भाई, मोर एत खरा हो शीत दिन में, तथापि खाली तम मान करवा। भारी मनटा दुख
आज क्या लगुनि दर्शन कला भाया जो भाया भिड़ ए पुणी शीत दिन ये खरा ए नुआ वर्ष 2022 कौन कर मो मुंड पूरा गुआ घी हो गला तो जीवा ए तल को देखा कौन अच्छी कारण लाइन तो देखिए पूरा पूरा ऊपर शेष जाए पूरा खेल शेष आज पाइबनी बोधे लगुच तो चल शिव कहले नाई मत दर्शन करना पादटा पूरा तुम खेल करदे खसईदे हाँ तो जीवा देखा कौन हो तले এইটা হলা সেই আইল্যান্ডর তলে ঠিয়া যাইছি আর তার ভিউ উপরে তো দেখি আসলে বর্তমান কেমতি আছে কোন আর তলু বি দেখে দেছি আপনাকে আর বহুত সুন্দর জায়গা কেবে আসি থরে পুনি বুলিবে দর্শন মিললানি এত ভিড় সন্ধ্যাବେଳେ পুଣି ଆଜି ପାର୍ଟି ଅଛି ଜାଣିଛ ତ ଭାଇ ନୂଆ ବର୍ଷ ଖେଳ କରିବ ଭାଇ ତମର ପୁରା ଗୁଆ ଘିଅ ଖେଳ କରିବ ସେଥିପାଇଁ ଆଜି ଦର୍ଶନ ହେବନି ଆଉ କେବେ ଆସିକି ପୁଣି ଥରେ ଆପଣମାନଙ୍କୁ ଦେଖେଇବି କ'ଣ ଅଛି ଉମାନନ୍ଦ ଟେମ୍ପଲ୍ ଭିତରେ କେମିତି ଅଛନ୍ତି ଠାକୁର ସବୁ ଆପଣଙ୍କୁ ବତେଇବି ଆଉ ଆଜି ପାଇଁ ଆର କ'ଣ ଐତିହ୍ୟ ଆପଣଙ୍କୁ କହୁଛି ଏଇଠାରେ ଭଗବାନ ଶଙ୍କର ମାନେ ଆମ ଶିବ ବାବା ପୁରା ଯେଉଁ ଗଞ୍ଜେଇ ଟାଣିକି ଏଇଠି ତପସ୍ୟା କରୁଥିଲେ ଆଉ ଆମ କାମଦେବ ସେ ତ ଖେଳାଳି ଆସିକି କ'ଣ କଲେ ଶିବଙ୍କର ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କଲେ ଆଉ ଶିବ ତ ଆମର ଜାଣିଛ ପୁରା ଏକ ନମ୍ବର ରଡ଼ ଟୋକା କଲେ ପୁରା ଅଗସ୍ତିଆ ହେଇକି ଆଖି ଖୋଲିଦେଲେ ଗଲା ଭସ୍ମ ହୋଇଗଲା କାମଦେବ ଆଉ ତା ପରଦିନଠୁ ଏଇଟାକୁ କହନ୍ତି ବି ଭସ୍ମାଞ୍ଚଳ ଆଉ ଏଇଠି ତାପରେ ଶିବଙ୍କର ପୂଜା କରାଗଲା ଏଇଟାକୁ କହନ୍ତି ଉମାନନ୍ଦ ଶିବ ମାନେ ଉମାନନ୍ଦ ମନ୍ଦିର ଏଇଠାରେ ଉପସ୍ଥିତ କରା ଫାଇନାଲି ଏବେ ଆମେ ପିକଅପ୍ ଆଇଲ୍ୟାଣ୍ଡ तो आज ब्लॉग ये शेष होती भावुँ आपण मानक मो ब्लॉग बहुत पसंद आसो तो आज आम खाली देखिले वर्ल्डर स्मॉलेस्ट आइलैंड नेक्स्ट टाइम देखा एक्चुअल उमानंद टेम्पल ता भीतर को जावा देखा कौन अच्छी ता भीतर कौन केमती अच्छी तो आज एति आशा करूँ वीडियो भल लगी तो लाइक करूँ सब्सक्राइब करूँ कमेंट करूँ जिते पार्टी शेयर करूँ।